ପାଣିପାଗର ପରିବର୍ତ୍ତନକୁ ନେଇ ଘନ ଘନ ବୈଠକ ବସାଉଛନ୍ତି ମୋହନ ମାଝୀ। ଭାସିଯିବ ସମ୍ବଲପୁର ପାଖରେ ଥିବା 5 ଜିଲ୍ଲା, ଭୟଭୀତ ହେଲେଣି ଲୋକେ। ଲୋକଙ୍କୁ ସାବଧାନ କଲେ ମୋହନ ମାଝୀ, କହିଲେ ମୁଁ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ, ଲୋ ପ୍ରେସରରେ ପରିଣତ ହୋଇ ମାଡ଼ି ଆସୁଛି, ସବୁ କିଛି ଭସାଇଦେବ। ଏହି 5ଟି ଜିଲ୍ଲାର ଲୋକେ ସତର୍କ ହୋଇ ରୁହନ୍ତୁ। ଧୀରେ ଧୀରେ ଲୋ ମାର୍କରେ ଘନୀଭୂତ ହେଉଛି ଲଘୁଚାପ। ଆଉ ଏହି ସମୟରେ ହଠାତ୍ ମାଡ଼ି ଆସିବ ବର୍ଷା, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ, ସାବଧାନ ହୋଇଯାଆନ୍ତୁ। ମାଡ଼ି ଆସୁଛି ସଦୃଶ ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା, ତେବେ କେହି ଘରୁ ବାହାରନ୍ତୁ ନାହିଁ ବୋଲି ଆସିଛି ନିର୍ଦ୍ଦେଶ। ପୁଣି ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସଦୃଶ ଲଘୁଚାପ ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିବ। ପ୍ରବଳ ବର୍ଷା ନେଇ 5 ଜିଲ୍ଲା ଅର୍ଥାତ୍ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।